ବନ୍ଧୁର ଅର୍ଥ ଗୋଟିଏ ସୁନ୍ଦର ହୃଦୟ ଯାହା କେବେ ଘୃଣା କରେ ନାହିଁ, ମୁହଁରେ ଖୁସି ଭରା ହସ ଯାହା କେବେ ଫିକା ପଡ଼େନି, ଗୋଟିଏ ଅନୁଭୂତି ଯାହା କେବେ ଦୁଃଖ ଦିଏନି ଓ ଗୋଟିଏ ସମ୍ପର୍କ ଯାହା କେବେ ବି ଭାଙ୍ଗି ଯାଏନି। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଧ, ଦହି, ଘିଅ ଏସବୁ ଗୋଟେ କୂଳରେ ଜାତ ହୋଇଥିଲେ ମଧ୍ୟ ସଭିଙ୍କର ମୂଲ୍ୟ ଭିନ୍ନ ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ତୁମର ବର୍ତ୍ତମାନ ଅବସ୍ଥା ତୁମର ଶେଷ ଅବସ୍ଥା ନୁହେଁ। ଜୀବନରେ ବହୁତ ଭଲ ଦିନ ଏବେ ବି ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ସବୁ ସମସ୍ୟାର ନିର୍ଭୟରେ ସାମ୍ନା କରନ୍ତୁ। ସାଥିରେ ରହି ଆମ ସହିତ ଛଳନା କରେ ତାଠାରୁ ବଡ଼ ଶତ୍ରୁ କେହି ନାହିଁ, ଆଉ ଆମ ମୁହଁରେ ଯିଏ ଆମର ଖରାପ ଗୁଣ କହିଦିଏ ତାଠାରୁ ବଡ଼ ମିତ୍ର କେହି ନାହିଁ। ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ି ଚାଲେ। ବୁଦ୍ଧି ଲୁହା ନୁହେଁ, ତଥାପି କଳଙ୍କି ଲାଗିଯାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି କ୍ଷତାକ୍ତ ହୁଏ। ମନୁଷ୍ୟ ଋତୁ ନୁହେଁ, କିନ୍ତୁ ତଥାପି ବଦଳିଯାଏ। ଜୀବନରେ ଆପଣଙ୍କୁ ଯଦି କିଛି ବଡ଼ ମିଳିଯାଏ, ତେବେ ଛୋଟକୁ ଭୁଲି ଯାଆନ୍ତୁ ନାହିଁ, କାରଣ ଛୁଞ୍ଚିର କାମ ଖଣ୍ଡା କେବେ ବି କରିପାରେ ନା। ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ୍ ଅନେକ ଥାଏ। ଗୋଟିଏ ପାଦ ଆଗକୁ ଥାଏ ଓ ଅନ୍ୟଟି ପଛରେ ଥାଏ। କିନ୍ତୁ ଆଗରେ ଥିବା ପାଦଟି କେବେ ଅଭିମାନ କରେନି ବା ପଛରେ ଥିବା ପାଦଟି କେବେ ଅପମାନ ବୋଧ କରେନି, କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ପୁନର୍ବାର ସ୍ଥିତି ବଦଳିଯିବ। ଏକୁଟିଆ ଚାଲିବାକୁ ଅଭ୍ୟାସ କରନ୍ତୁ। ସମୟ ବଡ଼ ପରିବର୍ତ୍ତନଶୀଳ। ଯିଏ ଆଜି ତୁମ ସହ ବାଟ ଚାଲୁଛି, ସେ କାଲିକି ତୁମ ସହ ନ ଆସିଥାଇପାରେ। ଏହା ହିଁ ପରମ ସତ୍ୟ। ମଣିଷ ଯଦି ପ୍ରତିଜ୍ଞାବଦ୍ଧ ହୋଇ କାମ କରିବ, ତେବେ ସେ ସବୁ କିଛି କରିପାରିବ। କୌଣସି ସମୟ ଖରାପ ନୁହେଁ। ଭଲ ସମୟ ଖୁସି ଦିଏ, ଆଉ ଖରାପ ସମୟ ଶିକ୍ଷା ଦିଏ। ବିନା ପରିଶ୍ରମରେ ସଫଳତା ମିଳିଲେ ତାକୁ ସଫଳତା ନୁହେଁ, ଭାଗ୍ୟ କୁହାଯାଏ। ଆଉ ପରିଶ୍ରମ କରି ସଫଳତା ପାଇଲେ ତାକୁ ଉପଲବ୍ଧି ଓ ଆତ୍ମସମ୍ମାନ କୁହାଯାଏ। ଭାଗ୍ୟରେ ନୁହେଁ, କର୍ମରେ ଭରସା ରଖ। ଜୀବନରେ ସବୁଠୁ ବଡ଼ ସମସ୍ୟା ହେଲା ନିଜକୁ ଚିହ୍ନିପାରିବା। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ଛୋଟ ଚାବିରେ ପୁରା ଘର ଖୋଲିଯାଏ। ସେମିତି ଛୋଟ ଛୋଟ ବିଚାର ବଡ଼ ପରିବର୍ତ୍ତନ ଆଣିପାରେ। ସମ୍ପର୍କ ସବୁବେଳେ ହାତ ଓ ଆଖି ପରି ହେବା ଆବଶ୍ୟକ, କାରଣ ଯେତେବେଳେ ହାତକୁ କଷ୍ଟ ହୁଏ, ସେତେବେଳେ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଳ୍ପ ସମୟ ପୂର୍ବରୁ ଲୋକମାନେ ହିତାହିତ ଜ୍ଞାନ ଭୁଲିଯାଆନ୍ତି ଓ ଖୁସିରେ ଆତ୍ମହରା ହୋଇପଡ଼ନ୍ତି, ଯାହାଫଳରେ ବେଳେବେଳେ ବିଫଳତା ମଧ୍ୟ ଭୋଗ କରନ୍ତି।